ନମସ୍କାର। ମୁଁ ଜଣେ ସାଧାରଣ ଲୋକ। ନା ମୁଁ କବି, ନା ମୁଁ ଲେଖକ। ବେଳେବେଳେ ଏମିତି କିଛି ସମୟ ଆସେ, ଏମିତି କିଛି ସମାଜର କିଛି ଘଟଣା, ଦୁର୍ଘଟଣା, ଆଉ କିଛି ନୂଆ ନୂଆ କଥା, ମନର କିଛି ଆବିଳତା, ମନର କିଛି ଭଲ ପାଇବା କି ସଂସାରର କିଛି ନୂଆ ନୂଆ କଥା, ଏସବୁକୁ ନେଇ ବେଳେବେଳେ ମନ ଭିତରେ ଗୋଟେ କୋହ ସୃଷ୍ଟି ହୁଏ କିଛି ଲେଖିବା ପାଇଁ, କିଛି ଭାବିବା ପାଇଁ। ମନକୁ ବହୁତ ଗୁଡ଼ାଏ କଥା ମନକୁ ଚାଲି ଆସେ ଆପଣା ଛାଏ, ଯାହାକି ତାକୁ ଯଦି ସମୟ ମିଳନ୍ତା, ସମୟ ସମୟ ଅନୁସାରେ ତାକୁ କିଛି କିଛି ବି ଲେଖନୀ ମୁନରେ କିଛି କିଛି ମୁଁ ଲେଖିଦିଏ। ଆଉ ସେସବୁକୁ ପରିପ୍ରକାଶ କରିବାର ପାଇଁ, ସେସବୁ ପରିପ୍ରକାଶ କରିବା ପାଇଁ ମୋ ପାଖରେ ବି ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ସେସବୁକୁ କିଛି କାହା ପାଖରେ ପ୍ରକାଶ କରିପାରେନି। ଏବେ ମନକୁ ମନ ଆସିଲା ଯେ ମୁଁ ଏଇସବୁ କଥାକୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସେୟାର କରି ରଖିବି, ଯାହାକି ମୋତେ ଭବିଷ୍ୟତରେ କେତେବେଳେ ବି ମୁଁ ଖୋଜିଲେ ଏଇ ଜିନିଷ ପାଇପାରିବି। କାରଣ ଯାହା ବି ଲେଖାଯାଏ ବା ଲେଖିଦିଏ, ପର ମୁହୂର୍ତ୍ତରେ ତା ମୁଁ ବି ଜାଣେନି ମୁଁ କ'ଣ ଲେଖିଥିଲି, କ'ଣ ଜାଣିଛି, ସେସବୁ କଥା କ'ଣ ମୋ ପାଖରେ ମୁଁ ବି ଜାଣିନି। ସେଥିପାଇଁ ମୁଁ ଚିନ୍ତା କରି ଆଜି ମୋର ଗୋଟେ ପୁରୁଣା ଲେଖା ରଜ ଉପରେ ନେଇକରି ମୁଁ ଗୋଟେ ଲେଖିଥିଲି କିଛି ଦିନ ପୂର୍ବେ। ରଜ ଉପରେ ନେଇକି, ରଜ ଯେଉଁ ଆପଣଙ୍କର ରଜ ସଂକ୍ରାନ୍ତି, ତା ଉପରେ ମୁଁ କିଛି ଲେଖିଥିଲି। ତ ସେଇ ସମୟରେ ମୁଁ ଗୋଟେ ଲେଖିଥିଲି, ରଜ ପରବେ କେଦା ଋତୁବତୀ, ଚାଷୀ ପୂଜଇ ବର୍ଷ ମାସ ଦିନ ସଚି। ରଜ ପରବେ କେଦା ଋତୁବତୀ, ଚାଷୀ ପୂଜଇ ବର୍ଷ ମାସ ଦିନ ସଚି। ସଚି ହେ ଶୀର୍ଣ୍ଣ ଭୂମିକୁ ଦିଅ ଜଳ, ଗ୍ରାମ ପାଗଡ଼ାରେ ଉଡ଼ାଇବୁ ତୋ ଚିରାଳ। ରଜ ପରବେ କେଦା ଋତୁବତୀ, ଚାଷୀ ପୂଜଇ ବର୍ଷ ମାସ ଦିନ ସଚି। ସଚି ହେ ଶୀର୍ଣ୍ଣ ଭୂମିକୁ ଦିଅ ଜଳ, ଗ୍ରାମ ପାଗଡ଼ାରେ ଉଡ଼ାଇବୁ ତୋ ଚିରାଳ। ନିଧନ ଲୋ ଆମେ ଦେଇକି ପାରିବୁ ଚନ୍ଦ୍ରା ତାପ, କରନା ଲୋ ମା ଆମ ପ୍ରତି ଏତେ କୋପ। ନିଧନ ଲୋ ମା, ନିଧନ ଲୋ ଆମେ ଦେଇକି ପାରିବୁ ଚନ୍ଦ୍ର ତାପ, କରନା ଆମ ପ୍ରତି ଏତେ କୋପ। ହଂସ ରୌଦ୍ରରେ ଆମ ବହିଯାଏ ସେଦ, ଜିମୁତକୁ ଚାହିଁ ଚାହିଁ ଗଣୁ ପରମାଦ। ହଂସ ରୌଦ୍ରରେ, ଅର୍ଥାତ୍ ଖରାର ଯୋଉ ପ୍ରକୋପରେ ଆମ ବହିଯାଏ ସେଦ, ଆମର ଝାଳ। ସ୍ୱେଦ ଅର୍ଥ ଝାଳ। ଆମର ସେ ଯୋଉ ଝାଳ, ଖରାର ଯୋଉ ପ୍ରକୋପରେ ଆମର ଝାଳ ବାରମ୍ବାର ନିଗିଡ଼ି ଯାଏ। ଜିମୁତକୁ ଚାହିଁ ଚାହିଁ ଗଣୁ ପରମାଦ। ଜିମୁତ ଅର୍ଥ ବର୍ଷା। ବର୍ଷାକୁ ଚାହିଁ ଚାହିଁ ଆମେ ପ୍ରମାଦ ଗଣୁ। ସାଧାରଣ ଚାଷୀ କ'ଣ କରେ ନା, ରଜ ପରେ ପରେ ବା ରଜ ସମୟର ମାନେ ସବୁବେଳେ ଦେବତା ବା ଭଗବାନଙ୍କୁ ଡାକୁଥାଏ ଯେ ବର୍ଷା ଦେବତାକୁ ଡାକୁଥାଏ, ଇନ୍ଦ୍ର ଦେବତାକୁ ଡାକୁଥାଏ, ବର୍ଷା ମୁଠେ ହଉ। ଗାଁ ପାଗଡ଼ାରେ ବା ଗାଁ ମନ୍ଦିରରେ, ପାଗଡ଼ା ଅର୍ଥ ମନ୍ଦିର, ମନ୍ଦିରରେ ସେ କ'ଣ କରେ ନା ପୂଜା ଅର୍ଚ୍ଚନା କରେ, ଯାହାକି ମୁଠେ ଭଲ ବର୍ଷା ହେଉ, ଚାଷୀ କୂଳ ଉଦ୍ଧାର ପାଆନ୍ତୁ। ତ ତାରି ଉପରେ ଏ କବିତା। ତ ସେ ସମୟରେ କ'ଣ ଗୋଟେ ମନକୁ ଭାବନା ଆସିଥିଲା, ମୁଁ ଲେଖିଦେଇଥିଲି। ତାହା ଏବେ ବି ମୁଁ ନିଜେ ବି ଭାବେ ଯେ ମୁଁ କ'ଣ ଲେଖିଛି। ମୁଁ ବି ନିଜେ ପରେ ପର ସମୟରେ ବି ନିଜେ ଚିନ୍ତା କରିପାରିନି। ଇଏ ତ ଭଗବାନଙ୍କ ବା ଐଶ୍ୱରିକ ଶକ୍ତି ବୋଲି ମୋତେ ବେଳେବେଳେ ଅନୁଭବ ହୁଏ। ବର୍ଷା ଆସିଲା ଅମ୍ବୁ ରୂପ ଧରି, ଅବନୀକୁ ନେଲା ନିଜର କରି। ଅବନୀ ଅର୍ଥ ଧରିତ୍ରୀ ବା ପୃଥିବୀ ମା। ବର୍ଷା ଆସିଲା ଅମ୍ବୁ ରୂପ ଧରି, ଅବନୀକୁ ନେଲା ନିଜର କରି। ବଲ୍ଲଭ ଆସିଛି ବଲ୍ଲଭୀ ପାଶେ, ଡାକେ ଧନୀ ସୁଲୋଚନା ବାମା କତବେ। ବଲ୍ଲଭ ଅର୍ଥ ପ୍ରେମିକ, ବଲ୍ଲଭୀ ଅର୍ଥ ପ୍ରେମିକା। ପ୍ରେମିକ ପ୍ରେମିକା, ବଲ୍ଲଭ ଆଉ ବଲ୍ଲଭୀ, ବର୍ଷା ଆଉ ପୃଥିବୀ। ସେତେବେଳେ ମୁଁ ଏଇ ଭାବନାରେ ଲେଖିଥିଲି, ବଲ୍ଲଭ ଆସିଛି ବଲ୍ଲଭୀ ପାଶେ, ଡାକେ ଧନୀ ସୁଲୋଚନା ବାମା କତବେ। ଯେମିତି ପ୍ରେମିକ ପ୍ରେମିକାଙ୍କର ପ୍ରେମ ଗୋଟେ ଅନାବିଳ ପ୍ରେମ, ସ୍ନେହର ପ୍ରେମ। କିଏ କାହାକୁ ଧନୀ ଡାକେ, କିଏ କାହାକୁ ସୁଲୋଚନା ଡାକେ, ଯେ ଏମିତି ବହୁତ ବହୁତ କଥାରେ କିଏ କାହାକୁ ସମ୍ବୋଧନ କରେ। ସେମିତି ବଲ୍ଲଭ ଆସିଛି ବଲ୍ଲଭୀ ପାଶେ, ଡାକେ ଧନୀ ସୁଲୋଚନା ବାମା କତବେ। ଆସ ଗୋ ବନିତା ମଣି, ମନାନ୍ତର କରନା ମୋ ରାଣୀ। ପିଞ୍ଜର ରୂପକୁ ତବ କରିବି ମୁଁ ନୀଳବାନ, ମୋ ଯୋଗୁଁ ବୋଲାଇବ ତୁମେ ମୋକ୍ଷ ପାନ। ପିଞ୍ଜର ରୂପକୁ ତବ କରିବି ମୁଁ ନୀଳବାନ, ବା ନୀଳ ରୂପରେ ପରିପୂର୍ଣ୍ଣ କରିବି ବା ସବୁଜିମାରେ ପରିପୂର୍ଣ୍ଣ କରିବି ପୃଥିବୀକୁ। ମୋ ଯୋଗୁଁ ବୋଲାଇବ ତୁମେ ମୋକ୍ଷ ପାନ। ବର୍ଷା ପାଇଁ ପୃଥିବୀ ବା ଧରିତ୍ରୀ ମା ନୀଳ ସବୁଜିମାରେ ପରିପୂର୍ଣ୍ଣ ହେବ, ସେଇ କଥା ସେ ଏଠି ପରିପ୍ରକାଶ କରାଯାଇଛି। ଦିଆଇବି ତୁମକୁ ବସୁଣୀ ପାଟି ହାଟକ, ମୋର ସାଥେ କର ନାହିଁ ଏତେ ନାଟକ। ଦିଆଇବି ତୁମକୁ ବସୁଣୀ ପାଟି ହାଟକ, ମୋର ନା ସାଥେ କର ନାହିଁ ଏତେ ନାଟକ। ସାଧାରଣତଃ ପ୍ରେମିକ ପ୍ରେମିକା କ'ଣ କରନ୍ତି ନା, କିଏ କାହାକୁ ଗିଫ୍ଟ କିଛି ଦିଆଯାଏ। ଏଇ ଆଧୁନିକ ସମାଜରେ କିଛି ଗିଫ୍ଟ ଦିଆଯାଏ କି କିଏ କାହାକୁ ନାକ ଫୁଲଟେ ଦେଲାଣି, କିଏ କାହାର କାନ ଫୁଲଟେ ଦେଲାଣି, କିଏ କ'ଣ ଗୋଟେ କିଛି ଗୋଟେ ଦେଲାଣି, ଏମିତି ଗିଫ୍ଟ ଆକାରରେ କିଛି ଦିଆଯାଏ। ସେଠି ବର୍ଷା ବା ବର୍ଷା କ'ଣ କରୁଛି, ପୃଥିବୀକି କ'ଣ ପ୍ରଦାନ କରୁଛି ନା, ଯେତେବେଳେ ବର୍ଷା ପାଇଁ ସବୁଜିମା ପୂର୍ଣ୍ଣ ହେଉଛି ପୃଥିବୀ, ସେତେବେଳେ କେଉଁଠି ଫୁଲ ଫଳୁଛି, ଫୁଲ ଫୁଟୁଛି, ଫଳ ଫଳୁଛି। ଇଏ ସବୁ ହେଉଛି ତାର ଉପହାର ସଦୃଶ। ସେଥିପାଇଁ ମୁଁ ଲେଖିଛି ଯେ ଦିଆଇବି ତମକୁ ବସୁଣୀ ପାଟି ହାଟକ, ମୋର ସାଥେ କର ନାହିଁ ଏତେ ନାଟକ। ନଟବର ପରିପାଟି ଧରି ଆକ୍ରେସିଲେ ହାତ, ଅବନୀ ମସ୍ତକେ ପଡ଼ିଲା, ଅବନୀ ମସ୍ତକେ ପଡ଼ିଲା ପବନର କୁଳିଶ। ଆଚ୍ଛା, ଧରଣୀ ବୋଲଇ ବଦନ ନଚାହିଁ ମୁଦିର। ଯେତେବେଳେ ବର୍ଷା ବା ପ୍ରେମିକ ପ୍ରେମିକାକୁ କୋଳେଇ ନେଇଛି ବା ବର୍ଷା ପୃଥିବୀକୁ କୋଳେଇ ନେଇଛି, ସେତେବେଳେ ଧରଣୀ ଅର୍ଥ ପୃଥିବୀ ଆଉ ବର୍ଷାର ମୁହଁ ଚାହିଁପାରିନି ବା ଲାଜରେ ସରମି ଯାଇଛି। ସେଠି ସେ କହିଛି, ଧରଣୀ ବୋଲଇ ବଦନ ନଚାହିଁ ମୁଦିର, ଆଗ ନଟବର ବାମା ମୁଁ ତୁମର, ମୁଁ ତୁମର ସ୍ତ୍ରୀ। ଲଜ୍ଜା ଦିଅ ନାହିଁ ବଚନ ଗୋ କହି, ମୋତେ କିଛି କଥା କହି ତମେ ମୋତେ ଲଜ୍ଜା ଦିଅ ନାହିଁ। ଶୀର୍ଣ୍ଣ ରୂପେ ରହିଛି ମୁଁ ତୁମ ପଥ ଚାହିଁ, ମୁଁ ଏମିତି ଶୁଷ୍କ ଭାବରେ ତୁମ ପଥ ଚାହିଁ ରହିଛି। ତ ମିଳନ ହୋଇଲା ମୁଦିର ଅବନୀ, ଅନୁବ୍ରତେ ବହିଗଲା ଶୀତଳ ବାରି। ଯେତେବେଳେ ବର୍ଷା ଆସିଛି, ଧରଣୀ ମା ଧରିତ୍ରୀ ବୁକୁରେ ବର୍ଷିଛି ଆଉ ପ୍ରେମିକ ପ୍ରେମିକାଙ୍କର ମିଳନ ହେଇଛି, ସେତେବେଳେ ଶୀତଳ ବାରି ବା ଶୀତଳ ପବନ ବହିଯାଇଛି। ତାପରେ ଗର୍ଭଧାରୀ ହେଲା ଧରଣୀ ରାଣୀ, ଗର୍ଭରେ ପ୍ରଣୟ ବୀଜକୁ ଧରି। ଚାଷୀ ଦୁଃଖ ଗଲା ଧାଇଁଲା କେଦାରେ ବାସର ମୁଖେ, 56 କୋଟି ଜୀବ ରହିଗଲେ ନମରି ସୁଖେ। ଚାଷୀ ଦୁଃଖ ଗଲା ଧାଇଁଲା କେଦାରେ ବାସର ମୁଖେ। ଯେତେବେଳେ ବର୍ଷା ହେଇଛି, ସକାଳୁ ସକାଳୁ କୋଡ଼ି କୁଦାଳ ଧରି ଚାଷୀ କ'ଣ କରିଛି ନା, ତାର ବିଲକୁ ଧାଇଁଛି ଆଉ ତା ପାଇଁ ଏ ସୃଷ୍ଟିର ଯେତେ ଜୀବ ଜନ୍ତୁ ସମସ୍ତେ ବଞ୍ଚିଛନ୍ତି। ଇଏ ହେଉଛି ମୋର କବିତାର ଶୀର୍ଷକ ଥିଲା ମିଳନ, ବର୍ଷା ଆଉ ପୃଥିବୀର ମିଳନ। ଏହି ମିଳନ ଦ୍ୱାରା ଯେଉଁ ସଂସାର ସୃଷ୍ଟି ହେଲା, ସେ ସେହି ସଂସାରକୁ ନେଇ ବର୍ତ୍ତମାନ ଆଜି ପୃଥିବୀ ସବୁଜିମାମୟ ହେଲା, କେତେ ଜୀବଜନ୍ତୁ ସବୁ ବଞ୍ଚିଲେ।